ହରିୟାଣାର ଫରିଦାବାଦ ଜିଲ୍ଲାରେ ଏକ ହୃଦୟ ବିତାରକ ମାମଲା ସାମ୍ନା ବସିଛି, ଯେଉଁଠାରେ ଜଣେ ଯୁବକ ଯୁବତୀକୁ ହୋଟେଲକୁ ନେଇ ଏକ ଧାରୁଆ ଅସ୍ତ୍ରରେ ତାଙ୍କ ଗଳା କାଟି ହତ୍ୟା କରିଦେଇଛି। ତେବେ ଏହି ଘଟଣା ପରେ ନାବାଳିକାଙ୍କ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠାରେ ଡାକ୍ତରମାନେ ତାଙ୍କର ଚିକିତ୍ସା କରିଥିଲେ। ତେବେ ବର୍ତ୍ତମାନ ଯୁବତୀ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି ଏବଂ ତାଙ୍କ ଅବସ୍ଥା ବିପଦରୁ ବାହାରିଥିବା ଡାକ୍ତର କହିଛନ୍ତି, କିନ୍ତୁ ସେ ବୟାନ ଦେବା ସର୍ତ୍ତରେ ନାହାନ୍ତି। ଏହି ଘଟଣା ପରେ ପୋଲିସ ଏହାର ତଦନ୍ତ ଆରମ୍ଭ କରିଛି। ସୂଚନାଯୋଗ୍ୟ, ଫରିଦାବାଦର NIT 5 ରେଲୱେ ରୋଡ୍ରେ ଥିବା ଏକ ହୋଟେଲ ରୁମ୍ରେ ରହୁଥିବା ଜଣେ ଯୁବକ ତାଙ୍କ ସାଥୀ ଯୁବତୀଙ୍କୁ ଧାରୁଆ ଅସ୍ତ୍ରରେ ଗଳା କାଟି ଦେଇଥିଲା। ଘଟଣା ପରେ ସେମାନେ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ତେବେ ଯୁବକଙ୍କ ପରିଚୟ ପତ୍ରରେ ତାଙ୍କ ନାମ SGM ନଗରର ବାସିନ୍ଦା ଜସ୍ ଅଗ୍ରୱାଲ ବୋଲି ଜଣାପଡ଼ିଛି। ହୋଟେଲ କର୍ମଚାରୀଙ୍କ ଅନୁଯାୟୀ ଯୁବକ ଏବଂ ଯୁବତୀ ହୋଟେଲରେ ପହଞ୍ଚିଥିଲେ। ଉଭୟ ସୋମବାର ସକାଳ 9:30 2500 ଦେଇ ରୁମ୍ ବୁକ୍ କରିଥିଲେ, ଆଉ ଅପରାହ୍ନ ପ୍ରାୟ 2 ବେଳେ ଯୁବକ ଜଣକ ହୋଟେଲ ଛାଡ଼ିଥିଲେ। ତେବେ ସେ ଚାଲିଯିବା ପରେ ହୋଟେଲ କର୍ମଚାରୀ ଦେଖିଥିଲେ ଯେ ଯୁବତୀ ଜଣକ ଗ୍ୟାଲେରୀର କୋଠରୀ ବାହାରେ ଠିଆ ହୋଇ ରକ୍ତାକ୍ତ ଅବସ୍ଥାରେ ଚିତ୍କାର କରୁଛନ୍ତି। ଧାରୁଆ ଅସ୍ତ୍ରରେ ତାଙ୍କ ବେକରେ କଟା ଚିହ୍ନ ରହିଛି। ତେବେ ସେ 2 ହାତରେ ତାଙ୍କ ଗଳାକୁ ଧରିଥିଲେ, ଆଉ ହୋଟେଲ କର୍ମଚାରୀ ତୁରନ୍ତ ପୋଲିସକୁ ଏବେ ସୂଚନା ଦେଇଥିଲେ। ସୂଚନା ପାଇବା ମାତ୍ରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ପରେ ସାଙ୍ଗେ ସାଙ୍ଗେ ଆମ୍ବୁଲାନ୍ସକୁ ଡାକି ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ପୋଲିସ କହିଛି ଯେ ଯୁବତୀଙ୍କର ଅବସ୍ଥା ବର୍ତ୍ତମାନ ସଙ୍କଟାପନ୍ନ ହୋଇଛି, କିନ୍ତୁ ସେ ବୟାନ ଦେବା ସ୍ଥିତିରେ ନୁହନ୍ତି। ଅଭିଯୁକ୍ତ ଯୁବକ ଜଣକ କେଉଁ ଅସ୍ତ୍ରରେ ତାଙ୍କର ଗଳା କାଟିଛି ତାହା ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ି ନାହିଁ, ଆଉ ହୋଟେଲ ରୁମ୍ରୁ ମଧ୍ୟ କୌଣସି ପ୍ରକାରର ଅସ୍ତ୍ରଶସ୍ତ୍ର ମିଳିନାହିଁ। ତେବେ ଯୁବତୀଙ୍କ ବୟାନ ପରେ ଅଭିଯୁକ୍ତ ଯୁବକଙ୍କ ବିରୁଦ୍ଧରେ ମାମଲା ରୁଜୁ ହେବ ବୋଲି ପୋଲିସ କହିଛି। ବ୍ୟୁରୋ ରିପୋର୍ଟ, ONA ଖବର।